ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କିଡ଼ନୀ ଓ ଲିଭର ପାଇଁ ରାମବାଣ ଭଳି କାମ କରେ ଭୂଇଁ ଅଁଳା। ଜାଣିନିଅନ୍ତୁ ବ୍ୟବହାର। ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି? ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ, ଆଉ ମହାବୀର ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ। ମୋ ସ୍ୱାମୀ ଯାହା କହିଲେ ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ 4 ଥର ମେଡ଼ିଟେସନ୍ କଲା ପରେ, କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି ପେଟକୁ ଦେବି ଆସି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି। ଆଚ୍ଛା, ପୁଅ? ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି। ଆମମାନଙ୍କ ଭିତରୁ ପ୍ରାୟ ସମସ୍ତେ ନିଜ ନିଜ ଘର ଚାରିପାଖେ କିମ୍ବା ଜମିବାଡ଼ି ନିକଟରେ ଛୋଟ ବଡ଼ ଗଛ ଉଠିଥିବା ଦେଖିବାକୁ ପାଇଥାଉ। ଖାସ୍ କରି ବର୍ଷା ଦିନମାନଙ୍କରେ ଅନେକ ଗୁଳ୍ମ ଜାତୀୟ ଉଦ୍ଭିଦ ଘର ଚାରିପାଖେ ଉଠିଥିବା ଦେଖିବାକୁ ମିଳିଥାଏ। ତେବେ ଏହିସବୁ ଅନାବଶ୍ୟକ ମନେ ହେଉଥିବା ଅନାବନା ଉଦ୍ଭିଦ ମଧ୍ୟରେ କିଛି ଏମିତି ଗଛ ଥାଏ, ଯାହା ସଞ୍ଜୀବନୀ ବଟିଠୁ କମ୍ ଉପକାରୀ ନୁହେଁ। ତେବେ ଏହିପରି ଭାବେ ଅନାବନା ହୋଇ ଉଠୁଥିବା ଏକ ଗଛ ହେଉଛି ଭୂମି ଅଁଳା। ବିଭିନ୍ନ ପ୍ରକାରର ଗଛ ଭଳି ଏହା ଗୁଳ୍ମ ସାଧାରଣତଃ ବର୍ଷ ସାରା ଘର ଏବଂ କ୍ଷେତରେ ବଢ଼ିଥାଏ। ଏହି ଗଛଗୁଡ଼ିକ ମଧ୍ୟରୁ ଅନେକ ମାଗଣା ଔଷଧ ଭାବରେ କାମ କରେ, ଯାହା ଅନେକ ରୋଗର ଚିକିତ୍ସାରେ ରାମବାଣ ସଦୃଶ୍ୟ କାମ କରିଥାଏ। ଆୟୁର୍ବେଦ ଅନୁସାରେ ପ୍ରକୃତିରେ ଥିବା ପ୍ରତ୍ୟେକ ଜିନିଷର କିଛି ନା କିଛି ଉପଯୋଗିତା ରହିଛି। ତେବେ ଆମେ ପ୍ରାୟତଃ ଆମ ଘର ଏବଂ କ୍ଷେତରେ ବଢ଼ୁଥିବା ଅନାବଶ୍ୟକ ଗଛଗୁଡ଼ିକୁ ଉପାଡ଼ି ଦେଇଥାଉ, କିନ୍ତୁ ଏହି ଗଛଗୁଡ଼ିକ ମଧ୍ୟରୁ ଅନେକ ଔଷଧୀୟ ଗୁଣରେ ଭରପୁର। ଭୂଇଁ ଅଁଳା ହେଉଛି ଏପରି ଏକ ଗଛ। ଏହାର ବୈଜ୍ଞାନିକ ନାମ ଫାଇଲାନ୍ଥସ୍ ନିରୁରି। ଭୂଇଁ ଅଁଳା ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ବେଳେବେଳେ ଏହି ଗଛର ଉଚ୍ଚତା ସର୍ବାଧିକ 1.5 ହାତ ପର୍ଯ୍ୟନ୍ତ ହୋଇଥାଏ। ଏହି ଗୁଳ୍ମର ପତ୍ରଗୁଡ଼ିକ ତେନ୍ତୁଳି ଗଛର ପତ୍ର ଭଳି ଏବଂ ଆକାରରେ ଛୋଟ ଛୋଟ ହୋଇଥାନ୍ତି। ଏହି ଗୁଳ୍ମକୁ ଚିହ୍ନିବାରେ ସହଜ ଉପାୟ ହେଉଛି, ଏହାର ଡେମ୍ଫରେ ଫଳଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲାଗି ରହିଥାଏ। ଏହା ସାଧାରଣତଃ ବର୍ଷା ଋତୁରେ କ୍ଷେତ ଏବଂ ଆର୍ଦ୍ର ଅଞ୍ଚଳରେ ଘାସ ଭାବରେ ବଢ଼ିଥାଏ। ଏହା ଅନେକ ରୋଗର ଲାଭଦାୟକ ପ୍ରମାଣିତ ହୁଏ। ଏହା କିଡ଼ନୀ, ଚର୍ମ ରୋଗ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଯକୃତ ରୋଗ ଯଥା ଫ୍ୟାଟି ଲିଭର ପାଇଁ ରାମବାଣ ଔଷଧ ଭାବରେ କାମ କରିଥାଏ। ଏହାଛଡ଼ା ମୁଣ୍ଡରେ ଥିବା ଦୀର୍ଘଦିନର ରୁପିକୁ କମ୍ କରିବା ପାଇଁ ଏହି ଗଛର ରସକୁ ଜଡ଼ା ତେଲ ସହ ମିଶାଇ ମାଲିସ କଲେ ଏହି ରୋଗ ଉପଶମ ଦେଇଥାଏ। ଭୂଇଁ ଅଁଳାକୁ ବିଭିନ୍ନ ଉପାୟରେ ଔଷଧ ଭାବରେ ବ୍ୟବହାର କରାଯାଇପାରିବ। ଭୂଇଁ ଅଁଳା ପାଉଡ଼ରକୁ ଉଷୁମ ପାଣି, ମହୁ କିମ୍ବା ଘୋଳ ଦହି ସହିତ ମଧ୍ୟ ସେବନ କରାଯାଇପାରିବ। ଆପଣ ସମ୍ପୂର୍ଣ୍ଣ ଭୂଇଁ ଅଁଳା ଗଛକୁ ପାଣିରେ ଫୁଟାଇ ଏକ କାଢ଼ା ପ୍ରସ୍ତୁତ କରି ପିଇପାରିବେ। ଏହି କାଢ଼ାକୁ ଯକୃତ ଏବଂ କିଡ଼ନୀ ସମସ୍ୟା ପାଇଁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଇଥାଏ। ଧନ୍ୟବାଦ।